ହେଲା ଆମର କଣ ଅଛି, ଆମେ ଟିକେ ଭିଡିଓ ବନେଇଦେଲେ କଲା ଆଉ। सो हे जय जगन्नाथ, वेलकम बैक टू गोटे नुआ वीडियो। तो आज के वीडियो रे हमें 10:30 हेले गुड न्यूज अच्छी, बैड न्यूज भी अच्छी। गुड न्यूज है कि हमर यूट्यूब फैमिली 90 सब्सक्राइबर हो गले, 100 हवा 10 पर। बैड न्यूज है कि तपन बैड गुड डीजे सारा मिसई कि ना तपन गोटे अलग जगह सीरीज ओपन करिवो, माने पार्ट टाइम हिसाब रो, तो टाइम होबनी वीडियो बनाया पे। तो देखिया जज की टाइम करिया। तो एबे जाउँ तपन पाखु ता सेठी जॉइनिंग करियार अछि कि ना गोटे जगह फॉर्म फिलअप करिया अछि, तापर वीडियो बने आ। चलो तपन बाहर देखा इंटरव्यू पे से जीवो डाके होजु मते ऊपर ऊपर से न आसी ना कोनटा कोर्से देखे दोना वाया हे छक्का जेड़ा ସକାଳ ପାଖରୁ ନେଇକି ଆସିଛି ମାଣ୍ଡୁ। ସକାଳ ପାଖରୁ ନେଇକି ଆସିଛି ଇଣ୍ଟରଭ୍ୟୁ ଦେଇତେ। ଇଣ୍ଟରଭ୍ୟୁ ନାଁର ବାଳକୁ ଯାଇକିନା ବସିକିନା ଖାଇଦଉଛୁ ଆଣିକିନା କଣ ବଣ୍ଡା। ମାନେ ମଝି ଫିଗର ଦେଖେଇ ପାରୁନୁ କରିବେ ଯୋଉଟା ଖିଆ ବି ଆସି ଗୋଟେ ହେଲାଣି ବଣ୍ଡା ଖାଉଛି। ବାଳ ଶିଖୁଛି ଜବ୍ ଖରା ବେଳାରେ ଗାଣ୍ଡିବାର ଶୁଖିଗଲାଣି ଭାଇ ନିଜେ କରେ କରିବନି ନିଜେ ବାହାର ଭାଇ ବଣ୍ଡା ଦେଇଦିଅ। ତପନ ସାଙ୍ଗରେ ଗୋଟେ ମୟ ମୟ ହେଇଗଲା, ପୁରା ଖରାପ। ତାକୁ ଡାକିଲେ କହିଲେ ମୋର ଭେକେନ୍ସି ଅଛି ଆ ବୋଲିକି ନା ଆସିଲା ପରେ ତାକୁ କହୁଛନ୍ତି ଭେକେନ୍ସି ନାହିଁ। ସେ ଜାଗାରେ ଭେକେନ୍ସି ନାହିଁ କହୁଛୁ କହୁଛୁ ଆଉ ଏଠିକି ଆସିବୁ ନା ନା କର ପିଲା ପୁରା ରାଗିକି ନିଆ। ଚାଲ ଆମର କଣ ଅଛି, ଆମେ ଟିକେ ଭିଡିଓ ବନେଇଦେଲେ କଲା ଆଉ। ଚାଲ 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 ଯିବା ତାହେଲେ ଭାଇ। ତ ସେତେବେଳେ ମୁଁ ତପୁକୁ ଛାଡିକି ଆସିକିନା ରୁମ୍ ପଳେଇ ଆସିଥିଲି, ତାପରେ ଆସିକି ଶୋଇ ପଡିଥିଲି ଟିକେ। ଏବେ ଉଠି ସାରିକିନା ରେଡି ହେଇକି ଯାଉ ତା ପାଖକୁ, ଏବେ ଭିଡିଓ ବନେଇତେ ଯିବା। ତ ଚାଲ ଦେଖାବା ସ୍ପଟରେ। ଫାଇନାଲି ଯେଠୁ ଯିବା କଥା ସେଠୁ ଯାଇପାରିଲାନି, ଅଲଗା ଲୋକେସନ ଆସିକି ପହଞ୍ଚେଇ ଭିଡିଓ ସୁଟ୍ କରିବା ପାଇଁ। ଦେଖିପାରୁଥିବେ ହେଲା ଏଇ ସବୁ ଆଜି ବହୁତ ରଙ୍ଗ ଦେଖାଉଥିଲା। ଚାଲ ଯାହା ହେଇଛି ହେଇଛି, ଥରେ କମେଣ୍ଟ କରିକିନା କହିବେ କେମିତି ହେଇଛି ଲୋକେସନ, ଭିଡିଓ କେମିତି ଆସୁଛୁ। ଆପଣ ମାନଙ୍କ ଭଲ ପାଇବା ଦରକାର। ଚଲ ଭିଡିଓ ବନେଇବା ଆଉ। ତ ସେଠି ଭିଡିଓ ସୁଟ୍ କରିଥିଲେ, ବର୍ଷା ବହୁତ ଜୋରସେ ଆସିଲେ ଦେଖିପାରୁଥିବେ ହେଲା। ନିବାନି ବି ଦେଖତେ ଆସିছে ନିବାନି ବି। ତ ଆଜିକା ବ୍ଲଗ ଆମେ ଏଇଠି ଏଣ୍ଡ କରୁଛେ। ଆଶା କରୁଛି କି ଆପଣ ମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ସବୁ ତ କରିବ ଆଉ। ଖେଳ ଲାଗିଛି ନା ଏଠି କଣ ହେଲା ଆଗରେ ଖାଲି ବଇଛନ୍ତି ଦେଖୁନୁ ଧରୁନୁ ଯା ଖାଲି ଖାଲି ହଁ ହଁ ହେଲା ତ। ଚଲ ଭାଇ ଜୟ ଜଗନ୍ନାଥ।